ପେଟରୁ ବାହାରିଲା ଚୁଟି ଏକାବେଳେ 2 କିଲୋ ଚୁଟି ବାହାରିଛି ଜଣେ ଯୁବତୀଙ୍କ ପେଟରୁ କଥାଟି ଶୁଣିବାକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ ଉତ୍ତରପ୍ରଦେଶ ବରେଲିରୁ ସାମ୍ନାକୁ ଆସିଛି ଏଭଳି ଏକ ଘଟଣା ବରେଲିରେ ରହୁଥିବା ଜଣେ 31 ବର୍ଷୀୟ ଯୁବତୀ ଦୀର୍ଘ ଦିନ ହେବ ପେଟ ଯନ୍ତ୍ରଣା ଭୋଗୁଥିଲେ ଧୀରେ ଧୀରେ ଯନ୍ତ୍ରଣା ଅସହ୍ୟ ହେବାରୁ ସେ ଚିକିତ୍ସା ପାଇଁ ମହାରଣା ପ୍ରତାପ ଜିଲ୍ଲା ହସ୍ପିଟାଲକୁ ଯାଇଥିଲେ ସେଠାରେ ଡାକ୍ତର ବିଭିନ୍ନ ପରୀକ୍ଷା କରିବା ପରେ ମଧ୍ୟ ପେଟ ଯନ୍ତ୍ରଣାର କାରଣ ଜାଣିପାରିନଥିଲେ ସେଥିପାଇଁ ଅସ୍ତ୍ରୋପଚାର କରିବାକୁ ନିଷ୍ପତ୍ତି ନେଇଥିଲେ ଡାକ୍ତର ଆଉ ଯେତେବେଳେ ଅପରେସନ୍ କରାଗଲା ସେତେବେଳେ ପୁରା ଡାକ୍ତରୀ ଟିମ୍ ଆବାକ୍ ହୋଇଗଲେ କାରଣ ଯୁବତୀଙ୍କ ପେଟରୁ 2 କିଲୋ ଚୁଟି ବାହାରିଥିଲା ଡାକ୍ତରଙ୍କ କହିବା ମୁତାବକ ଯୁବତୀ ଜଣକ ଟ୍ରାଇକୋପେଟୋମେନିଆ ନାମକ ରୋଗରେ ପୀଡ଼ିତ ଥିଲେ ତେବେ କାଉନ୍ସେଲିଂ ପରେ ଯୁବତୀଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରିଦିଆଯାଇଛି ଏବଂ ଆଉ ଚୁଟି ନ ଖାଇବାକୁ ଯୁବତୀଙ୍କୁ ପରାମର୍ଶ ଦେଇଛନ୍ତି ଡାକ୍ତର ବରେଲିର ସୁବାସନଗର ଥାନା କରଗେନା ଅଞ୍ଚଳରେ ରହୁଥିବା ଏହି 31 ବର୍ଷିଆ ଯୁବତୀ 16 ବର୍ଷ ବୟସରୁ ହିଁ ଟ୍ରାଇକୋପେଟୋମେନିଆ ନାମକ ଏକ ଗମ୍ଭୀର ରୋଗରେ ପୀଡ଼ିତ ଥିଲେ ଯେଉଁଥିପାଇଁ ଗତ କିଛି ବର୍ଷ ହେବ ସେ ଅତ୍ୟଧିକ ଚିନ୍ତାରେ ରହୁଥିଲେ ଏବଂ ଅସୁସ୍ଥତା ହେତୁ ଧୀରେ ଧୀରେ ତାଙ୍କ କେଶ ଖାଇବା ଆରମ୍ଭ କଲେ ଯେଉଁଥିପାଇଁ ତାଙ୍କ ପେଟ ଭିତରେ ଚୁଟି ସବୁ ଜମା ହୋଇ ରହିଥିଲା ତାପରେ ତାଙ୍କ ପେଟରେ ଯନ୍ତ୍ରଣା ହେବାକୁ ଆରମ୍ଭ ହେଲା ଏନେଇ ସେ ଏକ ଘରୋଇ ଡାକ୍ତରଖାନାକୁ ଯାଇଥିଲେ ଚିକିତ୍ସା ପାଇଁ ସେଠାରେ ତାଙ୍କ ଚିକିତ୍ସାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ଯୁବତୀଙ୍କୁ ଯନ୍ତ୍ରଣାରୁ ମୁକ୍ତି ମିଳିନଥିଲା ପରେ ପୁଣି ପେଟ ଭିତରେ ପରୀକ୍ଷା କରାଇବାରୁ ପାକସ୍ଥଳୀରେ ଚୁଟି ଥିବା ଜଣାପଡ଼ିଥିଲା ଯାହାପରେ ମହାରଣା ପ୍ରତାପ ଜିଲ୍ଲା ହସ୍ପିଟାଲର ଡାକ୍ତରୀ ଟିମ୍ ଅପରେସନ୍ କରି ତାଙ୍କ ପେଟ ଭିତରୁ 2 କିଲୋ ଚୁଟି ବାହାର କରିଥିଲେ ବରେଲିରେ ଏହା ହେଉଛି ପ୍ରଥମ ଓ ବିରଳ ଘଟଣା ଏହା ପୂର୍ବରୁ କୌଣସି ଟ୍ରାଇକୋପେଟୋମେନିଆ ରୋଗୀଙ୍କର ଅସ୍ତ୍ରୋପଚାର କରାଯାଇନଥିଲା ବ୍ୟୁରୋ ରିପୋର୍ଟ ସମୟ ଲାଇଭ